ଏମିତି ହେଉଛି ମତଦାନ, ଏମିତି ପୋଲିସ ଦେଉଛି ସୁରକ୍ଷା, ଆଉ ପୋଲିସ ଉପସ୍ଥିତିରେ ଚାଲିଛି ବୁଥ ଜବରଦଖଲ। ଶାସକ ବିଜେଡି ଦଳର ନେତା ଓ କର୍ମୀଙ୍କ ଉତ୍ପାତ ଏତେ ବଢ଼ିଯାଇଛି ଯେ ତାଙ୍କ ଆଗରେ ପୋଲିସ ବାବୁ ବି ଅସହାୟ ପ୍ରକାଶ କରୁଛନ୍ତି, ଆଉ ଏହାର ସୁଯୋଗ ନେଇ କେମିତି ମନଇଚ୍ଛା ଭୋଟ ଦିଆଯାଉଛି ଲକ୍ଷ୍ୟ କରନ୍ତୁ। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅରାବଳ ପଞ୍ଚାୟତର। ଦେଖନ୍ତୁ, ଭୋଟର ଆସୁଛନ୍ତି ହେଲେ ମତଦାନ କିଏ କରୁଛି କହି କହି ଭୋଟ ବାଡ଼େଇବାରେ ଲାଗିଛନ୍ତି ଏକ ନିର୍ଦ୍ଦିଷ୍ଟ ଦଳର ଲୋକ। ଆଉ ଏ ଦୃଶ୍ୟ ଦେଖିବା ପରେ ମନରେ ପ୍ରଶ୍ନ, ଏ କ'ଣ ସ୍ୱଚ୍ଛ ନିରପେକ୍ଷ ମତଦାନ କି? ସମାନ ଦୃଶ୍ୟ ସେହି ପଞ୍ଚାୟତର ନାଳକୂଳର 8 ନମ୍ବର ବୁଥରେ। ଆଉ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ସମର୍ଥନରେ ସରପଞ୍ଚ ପ୍ରାର୍ଥୀ ହୋଇଥିବା ଲୋକ କେମିତି ବୁଥ ଭିତରେ ଗୁଣ୍ଡାଗିରି କରୁଛନ୍ତି। ସେହିପରି ଯାଜପୁର ସୂଚନାପୁରର ରୁଦ୍ରପୁରର ଅଙ୍ଗନବାଡ଼ି କେନ୍ଦ୍ର 1 ନମ୍ବର ବୁଥରେ କେମିତି ଚାଲିଛି ମତଦାନ ଲକ୍ଷ୍ୟ କରନ୍ତୁ, ତାହା ପୁଣି ପୋଲିସ ଉପସ୍ଥିତିରେ। ଆଉ ପୋଲିସ ମଧ୍ୟ ଉପସ୍ଥିତି ରହିଛି କେବଳ ଯାଜପୁରରେ ନୁହେଁ, ଢେଙ୍କାନାଳ, କେନ୍ଦୁଝର, ପୁରୀର ବ୍ରହ୍ମଗିରି, ଗଣାସରେ ମଧ୍ୟ ସମାନ ସ୍ଥିତି। ସାରା ରାଜ୍ୟରେ ଚିତ୍ର ଏମିତି, ଭୋଟରମାନଙ୍କୁ ନାଲିଆ କିଏ ଦେଖାଇ ଦିଆଯାଇଛି ମତଦାନ, ଯାହାକୁ ସମାଲୋଚନା କରିଛନ୍ତି ବିରୋଧୀ। ପୁରା ଆମେ ଫଟୋ ସହ ଆପଣମାନଙ୍କୁ ମଧ୍ୟ ଦେବୁ, ଭିଡ଼ିଓ ଦେବୁ, ଫଟୋ ଅଛି, ଭିଡ଼ିଓ ଅଛି। ଦେଖନ୍ତୁ, ଛୋଟ ପିଲା ବୁଥରେ ପଶିଛନ୍ତି, ବୁଥ ପାଖରେ ଆଉ ଜଣେ ବ୍ୟକ୍ତି ଯାଇକି ଇନଷ୍ଟ୍ରକ୍ସନ୍ ଦେଉଛନ୍ତି ଭୋଟ ଦିଅ ବୋଲି। ତ ଆମେ ସେ ବୁଥ ଗୁଡ଼ିକରେ ରିପୋଲ ପାଇଁ ଦାବି କରିଛୁ, ଏବଂ ସେଭଳି ଅଫିସରଙ୍କ ବିରୁଦ୍ଧରେ ତୁରନ୍ତ ଆକ୍ସନ୍ ନ ନେଲେ 18 ତାରିଖ ଭୋଟ ପ୍ରଭାବିତ ହେବ ବୋଲି ଆମେ ଆଶଙ୍କା କରିଛୁ। ତେଣୁ ପୁନର୍ବାର ଆମେ ଷ୍ଟେଟ୍ ଇଲେକ୍ସନ୍ କମିଶନଙ୍କୁ ନିରପେକ୍ଷତା ପ୍ରମାଣ କରିବା ପାଇଁ ବାରମ୍ବାର ଦାବି କରୁଛୁ। ଏ କି ଆଇନ ଏ ନବୀନ ପଟ୍ଟନାୟକ, ତମେ ଶାସକ, ଆରେ ଡିଜି କ'ଣ ଇଏ କ'ଣ ଏ କଥା କ'ଣ କଥା ଏ ନବୀନ ବାବୁ, ଏ ଓଡ଼ିଶାର ଯୁବକ ଯୁବତୀ ଯେଉଁମାନେ ଶିକ୍ଷିତ ଶିକ୍ଷିତା ସୋସିଆଲ କାମ କରିବା ପାଇଁ ଆସିଛନ୍ତି, ଗୋଟେ ସରପଞ୍ଚ ହେବେ, ୱାର୍ଡ ମେମ୍ବର ହେବେ, ସମିତି ମେମ୍ବର ହେବେ, ଜିଲ୍ଲା ପରିଷଦ ହେବେ, ତାଙ୍କୁ ଏ କ୍ରିମିନାଲ ଜରିଆରେ ପଇସା ଦେଇ ମଦ, ଯୁଆଡ଼େ ଦେଖିବେ ଖୋର୍ଦ୍ଧା ଜିଲ୍ଲା ମଦରେ ବୁଡ଼ିଯିବେ। ଆମେ ଭୋଟ ପ୍ରଚାର କରିବା ଯେଉଁ ଘୃଣା ଲାଗୁଛି, ଓଲେଇବାକୁ ଘୃଣା ଲାଗୁଛି। ସେପଟେ ପ୍ରଥମ ପର୍ଯ୍ୟାୟ ମତଦାନ ସମୟରେ ଯେପରି ଭାବେ ବୁଥ ଜବରଦଖଲ ହେଲା, ଆଉ ନିର୍ବାଚନୀ ହିଂସା ହେଲା, ଏହାକୁ ନେଇ ବି ଉଠିଛି ପ୍ରଶ୍ନ। ଆସନ୍ତାକାଲିଠାରୁ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ହେବ, ନିର୍ବାଚନ କମିଶନଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଛି। ତେବେ ସବୁ ଭିତରେ ଯେପରି ଭାବେ ବୁଥ ଜବରଦଖଲ ଚାଲିଛି, ଏହାକୁ ସମାଲୋଚନା କରାଯାଇଥିବା ବେଳେ ଜବାବ ରଖିଛି ବିଜେଡି। ଏଠି ପ୍ରଶ୍ନ ଉଠୁଛି, ଯେଉଁ ବୁଥରେ ଜବରଦଖଲ ହୋଇଛି, ଯାହାର ରେକର୍ଡ ସୋସିଆଲ ମିଡିଆରେ ଘୁରି ବୁଲୁଛି, ସେ ସବୁର ଆକ୍ସନ ନେବେ ତ ରାଜ୍ୟ ନିର୍ବାଚନ କମିଶନ? ସେ ସବୁ ବୁଥରେ ହେବ ତ ସାନି ନିର୍ବାଚନ? ଆଉ ଯେଉଁମାନେ ଏପରି କରୁଥିଲେ ସେମାନଙ୍କ ବିରୋଧରେ କଡ଼ା ଆକ୍ସନ ହେବ ତ? ଆଜି ଭୋଟିଂ ସମୟରେ ବି ଯେତେବେଳେ ଭୋଟର ମାନେ କୋପରେଟ କରୁଥିଲେ, ଅଫିସିଆଲ ତାଙ୍କ କାମ କରୁଥିଲେ, ଭୋଟିଂ ପରସେଣ୍ଟେଜ ଠିକ ସେ ଯାଉଛି, କିନ୍ତୁ ସେମାନେ ତାଙ୍କର କ୍ରିମିନାଲ ଆକ୍ଟ ଭୟ ଭୟ କରିକିରି ଯେ ହାରିବେ ବୋଲି ସେ କରି ଚାଲିଛନ୍ତି। ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ 30 ଜିଲ୍ଲାର 68 ବ୍ଲକରେ 186 ଜିଲ୍ଲା ପରିଷଦ ସଭ୍ୟ ପାଇଁ ନିର୍ବାଚନ ହେବ। ଏଇଟା 1514 ଗ୍ରାମ ପଞ୍ଚାୟତରେ ଇଲେକ୍ସନ୍ ହେବ, ଯେଉଁଥିରେ 20,436 ବୁଥ୍ ଅଛି, ମୋଟ 62,10,000 ଲୋକ ଏଇ ନିର୍ବାଚନ ପ୍ରକ୍ରିୟାରେ ଭାଗ ନେବେ। 20,466 ବୁଥ୍ ମଧ୍ୟରୁ 3,065 ବୁଥ୍ ସେନ୍ସିଟିଭ୍ ଅଛି। ଗତକାଲି ଯେଉଁ ନିର୍ବାଚନ ହୋଇଥିଲା ସେଥିରେ 4 ଜିଲ୍ଲାର 25 ଜାଗାରେ ଆମର ରିପୋଲ ହେବା ପାଇଁ ପ୍ରପୋଜାଲ ଆସିଛି। ସେ 4 ଜିଲ୍ଲା ହେଲା ଯାଜପୁରରେ 11, ଢେଙ୍କାନାଳରେ 4, ପୁରୀରେ 5 ଏବଂ ଭଦ୍ରକରେ 5। ମୋଟ 4 ଜିଲ୍ଲାରେ 25 ଜାଗାରେ ରିପୋଲ କରିବା ପାଇଁ ପ୍ରପୋଜାଲ ଆସିଛି। କମିଶନ ସେଇଟା ତର୍ଜମା କରି ଦେଖୁଛନ୍ତି ଏବଂ ଆବଶ୍ୟକ ସ୍ଥଳେ ନିଷ୍ପତ୍ତି ନେବେ। ପ୍ରଥମ ପର୍ଯ୍ୟାୟ ନିର୍ବାଚନର ପୂର୍ବ ରାତ୍ରିରେ ଅନ୍ଧାରେ ବିଜେ କରି ବିବାଦକୁ ଆସିଥିଲେ ଏକାଧିକ ନେତା। ଅନ୍ଧାରେ ବିଜେ ସହ
ভোট কিনবা উদ্যম করা বেড়ে হরণ ঘণার পড়িগলে। এ চিত্র লা পাটনাগড় কুড়াপদর গাঁর বিজেডি বিধায়ক সরোজ মেহের ভাই সুজিত মেহের আসিলে টঙ্কা বাঁধা হলে লোক হাবুড়ে পড়া পরে অবস্থা কন হল দেখ এছি দেখন্তু জগৎসিংহপুর বিধায়ক প্রশান্ত মুদুলিঙ্ক অন্ধারি মিছে তরড়াপড়া পঞ্চায়েতর চাঁদুরা গাঁকু রাতে বিধায়ক যাওয়া বেড়ে হটহট হওয়াকে পড়েছিল সাংরে প্রার্থী আসিনথিবার রাতে কুয়াড়ে আসিছ বলে বিধায়ক পচারি লোকে। কেন্দ্রাপড়া জেনাবিশ ব্লক কুরুচঙ্গা গাঁরে ভোট পূর্বর এসএচজি গ্রুপকু টঙ্কা দেওয়াকে পৌঁছিছিল যুবতী। দেখন্তু কেমিতি খামরে রকিতিবা টঙ্কা কো দেখাই কহুছন্তি সূর্য চিহ্ন টঙ্কা পঠাইছি সবু সদস্য সমান ভাবরে বাঁচি কি নেবে ও সেই অনুসারে ভোট দেবে আউ এ সবু চিত্র দেখিবা পরে আপন অনুমান করি পারুতিবে নির্বাচন কেতে স্বচ্ছ অবাধ ও নিরপেক্ষ হচ্ছে আউ আগামী দিনরে হেবা কুতবা নির্বাচন কেবে নিরপেক্ষ ব্যুরো রিপোর্ট অর্গস নিউজ।